ଜୟ ଜଗନ୍ନାଥ ବନ୍ଧୁମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ ଏବଂ ସମସ୍ତଙ୍କର ନିରାମୟ ଓ ଇଷ୍ଟିକୃତ ଜୀବନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ମୁଁ ଆସିଛି ଆମର ଭୁବନେଶ୍ୱର ଟଙ୍କପାଣି ରୋଡ଼ରେ ସ୍ଥିତ ଥିବା ଆମର ଭାସ୍କେଶ୍ୱର ମନ୍ଦିର, ଶୈବପୀଠ, ଏବଂ ଆଜି ଆସିଛି ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ପ୍ରତ୍ୟେକ ଦିନ ମୋର ସମସ୍ତଙ୍କୁ ନିବେଦନ, କର୍ମମୟ ଜୀବନ ଭିତରୁ କିଛି ସମୟ ବାହାର କରି ନିଜକୁ ଦିଅନ୍ତୁ, କାରଣ ଆପଣ ସୁସ୍ଥ ରହିଲେ ସମସ୍ତଙ୍କୁ ସୁସ୍ଥ ରଖିପାରିବେ। ଆପଣଙ୍କର ପରିବାର, ପଡ଼ୋଶୀ ସମସ୍ତଙ୍କ ପାଇଁ କାର୍ଯ୍ୟରେ ଆସିପାରିବେ। ନିଜେ ଯଦି ସୁସ୍ଥ ନ ରହିବା, ସମସ୍ତଙ୍କୁ ସୁସ୍ଥ ରଖିପାରିବେ ନାହିଁ, କାରଣ ନିଜେ ଆଗ ସୁସ୍ଥ ରହିବାକୁ ପଡ଼ିବ। ସେଥିପାଇଁ ସବୁବେଳେ ମୋର ସମସ୍ତଙ୍କୁ ଅନୁରୋଧ, ଟିକେ ନିଜ କର୍ମମୟ ଜୀବନରୁ ବାହାର କରି ଟିକେ ଏକ୍ସରସାଇଜ୍, ଯୋଗ, ପ୍ରାଣାୟାମ, ଯେକୌଣସି ଜିନିଷ ହେଉଛି, 5 ମିନିଟ୍ ହେଉ, 10 ମିନିଟ୍ ହେଉ, 15 ମିନିଟ୍ ହେଉ, ସମସ୍ତେ ଟିକେ ଟିକେ କରନ୍ତୁ। କାରଣ ନ କଲେ ଆମ ଶରୀର ଭିତରେ କ'ଣ ହେଉଛି ଆମେ କେମିତି ଜାଣିପାରିବା? ଯେମିତି ଆମେ ଭାତ, ଡାଲି, ତରକାରୀ, ଶାଗ, ସବଜି ସବୁ ଖାଉଛନ୍ତି, ଆମର କ'ଣ ପାଇଁ? ମାନେ ଶରୀରକୁ ସୁସ୍ଥ ପୁଷ୍ଟ ରଖିବା ପାଇଁ, ଶରୀର ଚଳେଇବା ପାଇଁ। ସେଇଭଳି ଆମର ଯେମିତି ହାଡ଼, ଗଣ୍ଠି, ଇଏ ସ୍ନାୟୁ ସବୁ ଅଛି, ସେମାନଙ୍କୁ ଆକ୍ଟିଭ୍ କରିବାକୁ ଆମକୁ କିଛି କ'ଣ କରିବାକୁ ହେବ? ଏକ୍ସରସାଇଜ୍। କାରଣ ଆଗ କାଳରେ ଲୋକମାନେ କ'ଣ କରୁଥିଲେ? ବହୁତ ପରିଶ୍ରମ କରୁଥିଲେ, ବିଲ ବାଡ଼ିକି ଯାଉଥିଲେ। ସେ ସଂଖ୍ୟା ବର୍ତ୍ତମାନ କମିଗଲାଣି, ମେସିନ୍ ହେଇଗଲାଣି, ଅଫିସରେ ମଧ୍ୟ ବସିବା କାମ ବେଶୀ ମିଳିଗଲାଣି, ଚଲାବୁଲା କାମ ବହୁତ କମ୍ ସଂଖ୍ୟାରେ ଦେଖିବାକୁ ମିଳୁଛି। ସେଥିପାଇଁ ଆମେ କ'ଣ କରିବା ନା, ନିରୋଗୀ ରହିବା ପାଇଁ, ସବୁବେଳେ ଆମେ ଫିଟ୍ ରହିବା ପାଇଁ ଆମକୁ ଏକ୍ସରସାଇଜ୍ର ଆଶ୍ରା ନେବାକୁ ପଡ଼ିବ। ଯେକୌଣସି ହଉ, କିଏ ଜିମ୍ ଯାଉ, କିଏ ରାସ୍ତାରେ ଚାଲୁ, କିଏ ପାର୍କରେ ଆସୁ, କିଏ ଘରେ ବି ହଉ, ଆପଣଙ୍କୁ ଯେଉଁଦିନ ସମୟ ନ ମିଳୁଛି, ଘରେ ବି ବସିକି ଟିକେ ଯୋଗ, ପ୍ରାଣାୟାମ, ଏକ୍ସରସାଇଜ୍ ସେଗୁଡ଼ା କରନ୍ତୁ। କଲେ ଆମକୁ ଶରୀର ଗଠନ ସୁସ୍ଥ ରହିବ ଏବଂ ସବଳ ରହିବା ଏବଂ ଆମେ ନିରୋଗୀ ରହିବା। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପ୍ରତ୍ୟେକ ଦିନ ନିଜ ସମୟରୁ କିଛି କିଛି ସମୟ ବାହାର କରି ଯୋଗ, ଏକ୍ସରସାଇଜ୍, ପ୍ରାଣାୟାମ ନିଶ୍ଚୟ କରିବାକୁ ସମସ୍ତଙ୍କୁ ଅନୁରୋଧ। ଏବଂ ମୋର ଗୋଟିଏ ଛୋଟିଆ ନିବେଦନ, ଆମେ ସମସ୍ତେ କିଛି କିଛି କ'ଣ କରିବା ନା, ଭଲ କାମ କରିବା ପ୍ରତ୍ୟେକ ଦିନ ଭିତରେ। କିଛି ଯେକୌଣସି ଆମ ନଜରକୁ ଆସିଲା, ଛୋଟିଆଟେ ହେଉ, ବଡ଼ଟେ ହେଉ, ଜୀବ, ଜନ୍ତୁ, ବୃକ୍ଷ, ଲତା, ମନୁଷ୍ୟ, ଈଶ୍ୱରଙ୍କ ସୃଷ୍ଟିରେ ଯେତେ ଜିନିଷ ଅଛି, ସମସ୍ତଙ୍କ ପାଇଁ ଛୋଟିଆ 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 କିଛି କିଛି ଜିନିଷ କରିବା। କଲେ କ'ଣ ହେବ ନା, ଆମ ମନ ଭିତରଟା ଖୁସି ହେବ। ସେଇ ନାଗି ଆମ ମନର ମନ୍ଦିର, ପ୍ରତ୍ୟେକ ମନର ମନ୍ଦିରରେ ଈଶ୍ୱର ବାସ କରନ୍ତି। ସେଇ ନାଗି ଈଶ୍ୱରଙ୍କୁ ଭଲ ଲାଗୁଥିବା ଯେଉଁ କାମଟି ଆମେ କରିବା। ଯେମିତି ମୁଁ କହିଲି, ଆମର ଭାତ, ଡାଲି, ତରକାରୀ ଆମର ଦରକାର ଶରୀରକୁ କ'ଣ ହୃଷ୍ଟପୁଷ୍ଟ ରଖିବା ପାଇଁ, ଇଏ କରିବା ପାଇଁ, ଶରୀର ଚଳନ ପାଇଁ। ଏକ୍ସରସାଇଜ୍ ଦରକାର ଆମର ହାଡ଼, ଗଣ୍ଠି, ମଜା ସମସ୍ତଙ୍କୁ, ଆମର ଯାହା ବି ରହିଲା ଶରୀର ଭିତରେ ଅଙ୍ଗ ପ୍ରତ୍ୟଙ୍ଗ ଯେକୌଣସି ସବୁ ଆକ୍ଟିଭ୍ ରଖିବା ପାଇଁ। ସେଥିପାଇଁ ଆଉ ଗୋଟିଏ ଜିନିଷ ତା ଭିତରେ ରହିଗଲା। କ'ଣ ରହିଲା? ଆମର ଖୁସିର ମନ ଆଉ ସୁସ୍ଥ ଶରୀର। ସୁସ୍ଥ ଶରୀର ପାଇଁ ବନ୍ଧୁ ସିନା ଏଇଭଳିଆ ଆମକୁ କରିବାକୁ ପଡ଼ିଲା, ଆଉ ଖୁସିର ମନ ପାଇଁ ଟିକେ କରିବାକୁ ପଡ଼ିବ। ଖୁସିର ମନ ପାଇଁ କ'ଣ କରିବାକୁ ପଡ଼ିବ? ଆମ ଭିତରେ ଥିବା ଯେଉଁ ଆତ୍ମା, ସେଇ ଆତ୍ମା ପାଇଁ କିଛି ଖାଦ୍ୟ ଦରକାର ହେଉଛି। ସେ ଖାଦ୍ୟଟା କ'ଣ? ଭାତ, ଡାଲି, ତରକାରୀ କେଉଁଥିରୁ ମିଳିବନି। ସେଠୁ କେଉଁଠୁ ମିଳିବ ନା, ଈଶ୍ୱରଙ୍କ କାମ କଲେ, ଈଶ୍ୱରଙ୍କ ଭଲ ପାଉଥିବା କାମ କଲେ। ସେଥିପାଇଁ ଆମେ କ'ଣ କରିବା? କେଉଁଠି ଟିକେ ସତ୍ସଙ୍ଗର ଆଶ୍ରୟ ନେବା, କେଉଁଠି ଟିକେ ଭଜନ କୀର୍ତ୍ତନ ହେଉଥିଲେ ସେଠିକି ଟିକେ ପଳେଇବା, କେଉଁ ମନ୍ଦିର ହେଲେ ସେଠି ଟିକେ ପ୍ରଣାମ ମାରିକି ଠାକୁରଙ୍କୁ, ସମସ୍ତଙ୍କୁ ବିଶ୍ୱର କଲ୍ୟାଣ ପାଇଁ ଚିନ୍ତା କରିବା ଏବଂ ସମସ୍ତଙ୍କୁ ନେଇକି ଆମେ ବଞ୍ଚିଲେ ଜୀବନଟି ସରସ ସୁନ୍ଦର ହୋଇ ଉଠିବ। କାରଣ ଆମେ ଏକା ବଞ୍ଚିଲେ ହେବନି, ସମସ୍ତଙ୍କୁ ବଞ୍ଚିବା ଆଉ ବଢ଼ିବା, ବଞ୍ଚେଇବା, ସବୁ ଜିନିଷ ତା ଭିତରେ ଅଛି। ଧର୍ମ ମୁଁ ଯେତିକି ବୁଝିଛି, ଧର୍ମ କହିବାର ମାନେ ହେଉଛି ଭଲରେ ବଞ୍ଚିବା, ଭଲରେ ବଞ୍ଚିବା ଆଉ ଭଲରେ ବଢ଼ିବା, ତା ଭିତରେ ଭଲରେ ସମସ୍ତଙ୍କୁ ବଢ଼େଇବା। ଯେକୌଣସି ହଉ, ଗୋଟେ ବୃକ୍ଷ ଦେଖନ୍ତୁ, ମୁଁ ବୃକ୍ଷ ତଳେ ଥୁଆ ହେଇ, ସେଇ ବୃକ୍ଷ ଆମକୁ କେତେ ପ୍ରଦାନ କରୁଛି? କ'ଣ ପ୍ରଦାନ କରୁଛି? ତା'ର ଛାୟା ପ୍ରଦାନ କରୁଛି, ଆମକୁ ଅମ୍ଳଜାନ ଦେଉଛି, ଆମର ଅକ୍ସିଜେନ୍ ଗୁଡ଼ାକ ସେ ନେଉଛି। ସେଇ ବୃକ୍ଷ ଯଦି ନଥାନ୍ତା, ଆମେ କେମିତି ବଞ୍ଚିପାରନ୍ତେ? ସେଇ ନାଗି ସବୁ ଜିନିଷ ଆମ ପାଇଁ ପ୍ରୟୋଜନ। ଆଉ ଭଗବାନ ସବୁ ଫ୍ରିରେ ବହୁତ କିଛି ଆମକୁ ଜିନିଷ ଦେଇଛନ୍ତି। ଦେଖନ୍ତୁ, ସୂର୍ଯ୍ୟର କିରଣ ପଡ଼ୁଛି, ଏଇଟା କ'ଣ ପଇସା ଦେଇ କିଣି ହେବ? ସେଇଟା ଈଶ୍ୱରଙ୍କ ଦାନ। ହେଇ ଦେଖନ୍ତୁ, ଆମର ବାୟୁମଣ୍ଡଳରୁ କେତେ ବାୟୁ ଆସୁଛି, ଆମ ନିଶ୍ୱାସ ପ୍ରଶ୍ୱାସ ନେଉଛି, ସେଟା ବି ଈଶ୍ୱରଙ୍କ ଦାନ। ମୁଁ ଯେଉଁ ମାଟିରେ ଛିଡ଼ା ହେଇଛି, ସେଇ ମାଟିଟା ବି ଈଶ୍ୱରଙ୍କ ଦାନ। ସେଇ ନାଗି ତାଙ୍କ ଦାନରେ ଆମେ କିଛି କରୁ, କିନ୍ତୁ ଯେହେତୁ ସେ ଆମକୁ ଜନ୍ମ ଦେଇଛନ୍ତି, ସଂସାରକୁ ଛାଡ଼ିଛନ୍ତି ଏବଂ ସର୍ବଶ୍ରେଷ୍ଠ ପ୍ରାଣୀ କରି ଜନ୍ମ ଦେଇଛନ୍ତି, ତାଙ୍କରି ପାଇଁ ତାଙ୍କ ସୃଷ୍ଟିର ବିଧାନ ମାନିକି ଚଳିବା, ତାଙ୍କ ସୃଷ୍ଟିରେ ଦେଇଥିବା ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜୀବ, ଜନ୍ତୁ, ତରୁ, ଲକ୍ଷ୍ୟ, ସମସ୍ତଙ୍କୁ ଭଲ ପାଇବା ଏବଂ ଭଲ ପାଇ ଆମେ ଗୋଟିଏ କ'ଣ ନା ସୁନ୍ଦର ମଣିଷ ହୋଇ ଗଢ଼ି ଉଠିବା। ସେଇ ନାଗି ଆମର ଆତ୍ମା ଯେଉଁ ଈଶ୍ୱର ଦେବେ, ସେଇ ଆତ୍ମାକୁ ଆମେ ଚିହ୍ନିବା। ସେଇ ଆତ୍ମାକୁ ଯେଉଁଟା ଭଲ ଲାଗେ, ସେଇ ଜିନିଷଟି ଖାଇବା, ସେଇ ଜିନିଷଟି କରିବା ସବୁ। ସେଇ ଆତ୍ମାକୁ ଯେଉଁଟା ଅବରୋଧ କରୁଛି, ଯେଉଁଟା ଭଲ ଲାଗୁନି, ସେଇ ଆତ୍ମାକୁ କେବେ ସେ ଜିନିଷଟି ଦେବାନି। ଏବଂ ସର୍ବଶ୍ରେଷ୍ଠରେ ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି, ସମସ୍ତେ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ କିଛି କିଛି ନିଜକୁ ସମୟ ଦିଅନ୍ତୁ। ସମୟ ଦେଲେ ନିଜେ ଯେତେ କର୍ମବ୍ୟସ୍ତ ଥାଆନ୍ତୁ, 5 ମିନିଟ୍ ହେଉ, 10 ମିନିଟ୍ ହେଉ, ପ୍ରତ୍ୟେକ ଦିନ କିଛି କିଛି ସମୟ ଦିଅନ୍ତୁ। କାରଣ ସମସ୍ତେ ସୁସ୍ଥ ରହିଲେ ଆମ ସମାଜ ସୁସ୍ଥ ରହିବ। ସମାଜ ସୁସ୍ଥ ରହିଲେ ଆମେ ସମସ୍ତେ ଖୁସିରେ ଗାଇ ଉଠିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି କହି ମୋ କଥା ରଖୁଛି। ଜୟ ଜଗନ୍ନାଥ।